ପ୍ରଥମରୁ ପଞ୍ଚମ ଶ୍ରେଣୀ ଛୁଆ ଏଠି ପାଠ ପଢ଼ନ୍ତି। ଇଏ ହେଉଛି କ୍ଲାସରୁମ୍। ବୋଲେ ବାବା ଏଇଟା ସ୍କୁଲ ଘର ଭାଇ? ହଁ ଏଇଟା ସ୍କୁଲ ପାଠ ଭାଇ। ଆଚ୍ଛା କେତେ କ୍ଲାସ ତକ ଅଛେ? ପଞ୍ଚମ ଶ୍ରେଣୀ ତକ ଅଛେ। ଆର୍ ବାକି ପଢି ପଢ଼ବାର ଲାଗି ହେଲେ? ପଢ଼ବାର ଲାଗି ହେଲେ ଇଟା ବନପଡ଼ା ଯାଇସୁଁ 10 କିଲୋମିଟର ଆଉ କରମତଲା ଯାଇସୁଁ 15 କିଲୋମିଟର। ଆଚ୍ଛା ବେଲେ ସ୍କୁଲ ଘରକେ ଯାଇ ହେବା? ହଁ ଆଜ୍ଞା, ଇଟା ଜଙ୍ଗଲ କେ ଯିବାର ଆଗରୁ ସ୍କୁଲ ଘରକେ ଟିକେ ଆଗ ଦେଖିଲୁ ବୁଲିକରି। ଇଏ ହେଉଛି ସ୍କୁଲ, ସ୍କୁଲ ଘର ଦେଖନ୍ତୁ। ସ୍କୁଲ ଘର ଭିତରେ କେମିତି ଲୋକେ ରହୁଛନ୍ତି, କେମିତି ପାଠ ପଢା ହଉଛି। ଇଏ ହେଉଛି ସ୍କୁଲ ଘର। ଇଏ ଲେଖା ହେଇଛି ଭଣ୍ଡାର ବାଞ୍ଜି ସ୍କୁଲ। ଏହି ସ୍କୁଲ, ଇଏ ହେଉଛି ସ୍କୁଲ ଘର, ସ୍କୁଲ ବିଦ୍ୟାଳୟ। ଗୋଟିଏ ପଟେ 5T ସ୍କୁଲର କଥା କୁହାଯାଉଛି, ଆଉ ଗୋଟିଏ ପଟେ ଇଏ ହେଉଛି ଶ୍ରେଣୀ ଗୃହ। ଏଇ ଗାଁରେ ଯୋଉ ଭଣ୍ଡାର ବାଞ୍ଜି ଅଛି, ଏଇଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ଛୁଆ ଏଠି ପାଠ ପଢ଼ନ୍ତି। ଆଉ ଇଏ ହେଉଛି କ୍ଲାସରୁମ୍ର ଚିତ୍ର ଦେଖନ୍ତୁ। ଇଏ ହେଉଛି କ୍ଲାସରୁମ୍ର ଚିତ୍ର, ଭିତରକୁ ଯିବାକୁ ବି ଡର ଲାଗୁଛି। ଇଏ ହେଉଛି କ୍ଲାସରୁମ୍ ଭିତରର ଚିତ୍ର। କ୍ଲାସରୁମ୍ ଭିତରେ କେମିତି ଲୋକ ପିଲା ପାଠ ପଢୁଛନ୍ତି ଦେଖନ୍ତୁ। ଏଇଟା ସବୁ ଭାଙ୍ଗି ହେଇଛି ହଁ। ଇଏ ହେଉଛି କ୍ଲାସରୁମ୍। ଯେହେତୁ କି କ୍ଲାସରୁମ୍ ଭାଙ୍ଗି ଯାଇଛି, ତ ପିଲା କେମିତି କୋଉଠି ପାଠ ପଢୁଥିବେ ଦେଖନ୍ତୁ। ଇଏ ହେଉଛି କ୍ଲାସରୁମ୍, ଇଏ ହେଉଛି ଶ୍ରେଣୀ ଗୃହ। ଏଠି ସବୁକିଛି ଜିନିଷ ଲେଖା ହେଇଛି, ଆମ ତାରକା ମାନେ, ଆମ କାମ, ପିଲାଙ୍କ ପାଇଁ ଅନେକ ଜିନିଷ ଲେଖା ହେଇଛି। କିନ୍ତୁ ଦେଖନ୍ତୁ, ଇଏ ହେଉଛି ଗ୍ରାଉଣ୍ଡ ଜିରୋ କଥା ଦେଖନ୍ତୁ ଆପଣ ମାନେ। ବାବା ଏଇ ସ୍କୁଲ ଯେନ୍ ଏନ୍ତା ହେଇଛି, ଏଇଟା କେବେ ଏନ୍ତା ଭାଙ୍ଗଲା? ଏଇଟା ହେଇଗଲାନ 2-3 ବର୍ଷ, 3 ବର୍ଷ ଖଣ୍ଡେ ହେଇଗଲାନ। ଆଉ ଇଫାଲେ ଯେନ୍ ପିଲା ପଢୁଛନ୍, ଏଇଟା ବି ଏନ୍ତା 2-3 ବର୍ଷ ହେଇଛି, ବନା ହେଇଛି ଗୋଟେ କ୍ୱାର୍ଟର। ହଁ, କେନ ଏନ 1-5 ଗୁଟେ କ୍ଲାସ ଥି ପଢସନ? ହଁ, ଏଇଟା 1-5 ପଞ୍ଚମ ଶ୍ରେଣୀ ତ ଗୁଟେ କ୍ଲାସରୁମ୍ ରେ ଏଇଟା ପାଠ ପଢୁଛନ୍। ଗୁଟେ କ୍ଲାସରୁମ୍ ଭିତରେ? ହଁ, ଗୁଟେ କୋଠରୀ ରେ। ଗୁଟେ କୋଠରୀ ରେ ଏଇଟା 5ଟା କ୍ଲାସ ରେ ଏଇଟା ଆଜ୍ଞା ମାନେ ପାଠ ପଢଉଛନ୍। ଦେଖନ୍ତୁ, ଗୋଟିଏ କ୍ଲାସରୁମ୍, ଗୋଟିଏ କ୍ଲାସରୁମ୍ ରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ଏଇଠି ପାଠ ପଢନ୍ତି। ଇଏ ହେଉଛି ଗୋଟିଏ କ୍ଲାସରୁମ୍। ଇଏ ଯୋଉ ଭଣ୍ଡାରବାଞ୍ଜି ଗାଁ ରହିଛି, ଗୋଟିଏ କ୍ଲାସରୁମ୍ ଭିତରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛୁଆ ଏଠି ସମସ୍ତେ ଏଇଠି ପାଠ ପଢନ୍ତି। ଏଠି ଯଦି କହିବା କୋଠରୀ କଥା, ଯଦି କହିବା ଗୋଟିଏ ଦୁଇଟା ବଡ ବଡ କୋଠରୀ ଅଛି, ଯାହାର ଅବସ୍ଥା ନ କହିବା ଭଲ, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଆଉ ଏଭଳି ଭାବରେ ଏଠି ଲୋକେ ରହୁଛନ୍ତି, ଆପଣ ଏଇଠି ଏଭଳି ଭାବରେ ପିଲା ପାଠ ପଢୁଛନ୍ତି। ଇଏ ତ ଇଏ କ୍ଲାସରୁମ୍ ର କଥା ତ ନ କହିବା ଭଲ, ଯଦି କହିବା ସମ୍ପୂର୍ଣ୍ଣ କ୍ଲାସରୁମ୍ ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ କ୍ଲାସରୁମ୍ ନଷ୍ଟ। ଅଙ୍ଗନବାଡ଼ିରେ ତାଲା ଝୁଲୁଛି, ଅଙ୍ଗନବାଡ଼ିରେ ତାଲା ଝୁଲୁଛି। କାହିଁକି ନା ଅଙ୍ଗନବାଡ଼ିର କଥା ଯଦି ଆମେ କହିବା, ଅଙ୍ଗନବାଡ଼ିରେ ସବୁ ଜିନିଷ ଅଛି, କିନ୍ତୁ ଅଙ୍ଗନବାଡ଼ିରେ ଯିଏ ପାଠ ପଢେଇବେ ସିଏ ହିଁ ନାହାନ୍ତି। ଅଙ୍ଗନବାଡ଼ି ବି ନାଇଁ ଖୁଲେ କି ଖୁଲସି? ଅଙ୍ଗନବାଡ଼ି ନାଇଁ ଖୁଲବା, ଏଇଟା ତା ମାନେ ଦୁଇଟା ଲୋକ କଣ୍ଟେଷ୍ଟ ରେ ଚାଲିଛନ୍, ଦୁଇଟା ଦାବିରିର ଜଣେ ପକେଇଥିଲେ ଆଉ ଗୋଟେ ଭଣ୍ଡାରବାଞ୍ଜିର ପକେଇଥିଲେ। ତ ଭଣ୍ଡାରବାଞ୍ଜି ବାଲାକେ ବାଦ ଦେଇକରି ଦାବିରିର ବାଲାକେ ଯେତେବେଳେ ପୋଷ୍ଟିଂ ଦେଲେ ସିଡିପିଓ, ତ ସେଟା ସେ ଦୁଇ ଲୋକର ଭିତରେ ସେଟା କେସ୍ ଚାଲିଛେ। ଆମର ଗାଁର ଲୋକ ବି ଆମେ ତାର ମାନେ ଗାଁ ଲୋକେ ସମର୍ଥନ ଦେଇଛୁ ଯେ ସେ ପାଇଲେ ଭଲ ହେବା ବୋଲିକରି, କିନ୍ତୁ ପ୍ରଶାସନ ଦୃଷ୍ଟିରୁ ଶୁଣବାକେ ପାଉଛୁ ବେଶୀ କରି ସେ ଦାବିରି ବାଲାକେ ବୋଲେ ଅଲଗା ଗାଁର ଲୋକକୁ ଦିଆହେଇଛି, ମାନେ କେସ୍ ଚାଲବା ବୋଲିକରି। କାରଣ ଗାଁର ଲୋକେ ମାନେ ପିଲା ଛୁଆ ଏନ୍ତା ଅଙ୍ଗନବାଡ଼ିର ମୁହଁ ନାଇଁ ଦେଖନ୍? ନାଇଁ, ସେଟା ତ ଦେଖବାର କଥା ଯେ ଆଜ୍ଞା, ବେଲେ ଆମର ଗାଁର ଗୋଟେ ଯେହେତୁ ଅଛନ୍, ସେ ରହିକରି ଆମ ଅଙ୍ଗନବାଡ଼ିକେ ଭଲ ଭାବେ ଚଲାବେ ବୋଲିକି ଆମେ ଆଶା ରଖିଛୁ। ତମର ଦାବି ପୂରଣ ନାଇଁ ହଉଛି? ଆମର ଦାବି କେବେ ବି ପୂରଣ ନାଇଁ ହବାର। ଦେଖନ୍ତୁ, ଇଏ ହଉଛି ଅଙ୍ଗନବାଡ଼ି, ଇଏ ଭଣ୍ଡାରବାଞ୍ଜି ଗାଁର ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଅଛି, କିନ୍ତୁ ଅଙ୍ଗନବାଡ଼ି ସାମ୍ନାରେ ଲାଗିଥିବା ତାଲା, ଏ ତାଲା କେବେ ଖୋଲେନି। କାହିଁକି ନା ଏଇଠି ଯାହାକୁ କାମ ଦବା କଥା, ଯିଏ ପିଲାଙ୍କୁ ପାଠ ପଢେଇବା କଥା, ସିଏ ଆଜି ପର୍ଯ୍ୟନ୍ତ ଏଠି ଆପଏଣ୍ଟମେଣ୍ଟ ହେଇପାରିନାହାନ୍ତି। ଦୁଇ ଜଣଙ୍କ ଭିତରେ ଯେହେତୁ କି ଛକା ପଞ୍ଝା ଚାଲିଛି, ଦୁଇ ଜଣ ଯୋଉମାନେ ଏଠି କାମ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ଭିତରେ ଛକା ପଞ୍ଝା ଚାଲିଛି, କେସ୍ ଚାଲିଛି, ସେଥିପାଇଁ ଏ ଅଙ୍ଗନବାଡ଼ି ଗୃହ ଏମିତି ତାଲା ପଡିକି ରହିଛି, ଖୋଲି ପାରୁନି। କିନ୍ତୁ ଏଇଠି ଗୋଟେ କଥା ଉଠୁଛି, କୋଉଠି କଣ ହଉଛି ତାହା କଥା ତ କିଏ କହିପାରିବେନି, କୋଉଠି କେସ୍ ଚାଲୁଛି, କୋଉଠି କଣ ହଉଛି, କିନ୍ତୁ ପିଲାଏ କାହିଁକି ଅଙ୍ଗନବାଡ଼ିରୁ ବଞ୍ଚିତ ହୋଇକି ରହିବେ?
ପିଲାଏ କାହିଁକି ଅଙ୍ଗନବାଡ଼ିର ମୁହଁ ଦେଖିପାରିବେନି, ଅଙ୍ଗନବାଡ଼ିକୁ ଆସିପାରିବେନି, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ। ପିଲାଙ୍କର ଦୋଷ କୋଉଠି ରହିଛି? ପିଲା କ'ଣ କେସ୍ କରିଥିଲେ? ପିଲା କ'ଣ ଚାହୁଁନଥିଲେ କି ଅଙ୍ଗନବାଡ଼ି ନ ଖୋଲୁ ବୋଲି? ଆଉ ଦେଖନ୍ତୁ ଶୌଚାଳୟ, ଇଏ ହେଉଛି ଶୌଚାଳୟ, କୁହାଯାଉଛି ସ୍କୁଲ ଘର ଭିତରେ ପିଲାଙ୍କୁ ଶୌଚାଳୟ ଦିଆଯାଏ, ଇଏ ହେଉଛି ଶୌଚାଳୟର ଚିତ୍ର। ଦେଖନ୍ତୁ ଭଙ୍ଗା କବାଟ, ଭଙ୍ଗା ଦଦରା, ସମ୍ପୂର୍ଣ୍ଣ ଭାବରେ ଯାହା ରହିଛି ଶୌଚାଳୟ ଭାଙ୍ଗି ଯାଇଛି। ଆଉ ଏଇଠି ଅସୁରକ୍ଷିତ ଭାବରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏହି ଶୌଚାଳୟକୁ ସେମାନେ ଏଠି ବ୍ୟବହାର କରନ୍ତି। ଆମେ ମୁଁ କ୍ୟାମେରା ପର୍ସନକୁ କହିବି ଆଉ ଟିକେ ଚିତ୍ର ଦେଖେଇବେ କି କେମିତି ଭାବରେ ଏ ଗାଁର ଛୁଆ ଯୋଉ ରହୁଛନ୍ତି ପାଠ ପଢୁଛନ୍ତି, ଆପଣଙ୍କୁ ଟିକେ ଦେଖେଇବେ। ଗୋଟେ ପଟେ ଆମେ 5T ସ୍କୁଲର କଥା କହୁଛେ, ସ୍ମାର୍ଟ ସ୍କୁଲର କଥା କହୁଛେ, ଇଏ ହେଉଛି 5T ସ୍କୁଲ ସ୍ମାର୍ଟ ସ୍କୁଲର ଚିତ୍ର। ଦେଖନ୍ତୁ ପିଲାଏ କେମିତି ପାଠ ପଢୁଛନ୍ତି। ଆଜ୍ଞା ପିଲା ଏନ୍ତା ଏକା ପାଠ ପଢ଼ସନ୍? କେତେରୁ କେତେ କ୍ଲାସ ତକ ଅଛେ? ପ୍ରଥମରୁ ପଞ୍ଚମ ଶ୍ରେଣୀ ଗୋଟେ କ୍ଲାସରୁମ୍? ଆଉ ଆପଣମାନଙ୍କୁ ଅସୁବିଧା ହଉନି? ଆପଣମାନଙ୍କୁ ଅସୁବିଧା ହଉଛି ପଢେଇବା ପାଇଁ? ଅସୁବିଧା ଦି ଜଣ ଅଛୁ, ଗୋଟେ କ୍ୱାର୍ଟରରେ ଦି ଜଣ, ବାରଣ୍ଡାରେ ଜଣେ ପଶାଇଲେ ଭିତରେ ଜଣେ। ଆଚ୍ଛା ଆପଣଙ୍କୁ ତ ଅସୁବିଧା ହଉଥିବ ନିହାତି। କେତେ ଜଣ ଶିକ୍ଷକ? ଦୁଇ ଜଣ ଶିକ୍ଷକ। କେତେ ବର୍ଷ ହେଲା ଆପଣ ଏଠି କାମ କରୁଛନ୍ତି? ମୁଁ 2012ରୁ କାମ କରୁଛି। 2012ରୁ ଏଇ ସ୍କୁଲରେ ଅଛି? ଦେଖନ୍ତୁ 2012ରୁ ସାର୍ ଏଇ ସ୍କୁଲରେ ଅଛନ୍ତି। ଆଉ ସାର୍ଙ୍କର ଯାହା କହିବାର ଅଛି କି 2012 ଏଭଳି ଭାବରେ ସେ ଏମିତି ପାଠ ପଢେଇକି ଆସୁଛନ୍ତି, ଭିତରେ କିଛିଟା କ୍ଲାସ, ବାହାରେ କିଛିଟା କ୍ଲାସ, ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ଏଇଠି ପାଠ ପଢୁଛନ୍ତି। ସାର୍ ଟୋଟାଲ ଷ୍ଟ୍ରେଙ୍ଥ କେତେ ଅଛି? 26। ମାନେ 26 ଜଣ ପିଲା ଗୋଟିଏ କ୍ଲାସରୁମ୍ରେ ପଢନ୍ତି, ଦେଟ୍ ଟୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ସମସ୍ତେ ଗୋଟିଏ କ୍ଲାସରୁମ୍ରେ ପଢନ୍ତି। ତାହେଲେ ତ ଭଗବାନ ଜାଣିଥିବେ ପିଲାଏ କ'ଣ ପାଠ ପଢୁଛନ୍ତି, କେମିତି ପାଠ ପଢୁଛନ୍ତି। ଆଉ ଶିକ୍ଷକ ଶିକ୍ଷୟତ୍ରୀଙ୍କୁ ଅସୁବିଧା ହେଉଛି, କିନ୍ତୁ ତାଙ୍କ ପାଖରେ ବି ଆଉ ଚାରା କାହିଁକି? ଆଉ ଏଭଳି ଭାବରେ ଏ ପିଲା ଛୁଆ ଏଠି ପାଠ ପଢନ୍ତି।